ସମସ୍ତଙ୍କୁ। ଭାଇ ଆଜି କଣ କଣ ସବୁ ଆଇଟମ୍ ଚାଲିଛି? ଟମାଟୋ, ବାଇଗଣ, ବଡ଼ି, ରସୁଣ, କଞ୍ଚା ଲଙ୍କା, ପିଆଜ ପଡ଼ିକି ଛେଚା ହବ। ଏପଟରେ ଆମର ମିସ୍ତ୍ରୀ ବାଲେଶ୍ୱରିଆ ମିସ୍ତ୍ରୀ ବସୁଛନ୍ତି। ଶାଗ ଦେଖନ୍ତୁ, ଏଇଟା କି ଶାଗ? ସାଉଥ ବାଲା ଖାଉଛନ୍ତି। ତାର ଉପକାରିତା ବିଷୟରେ କିଛି କୁହ। ଆଚ୍ଛା ଆଚ୍ଛା, ତାର ଏଇଟା କଣ? ଏଟା ମୁଁ ଯାହା କହିବା କଥା ମୋ ଭାଇକୁ କହିଦେଇଛି। ତାର ଏଇଟା ଭାଇଙ୍କ ପାଇଁ ଉପକାର। ଭାଇଙ୍କ ପାଇଁ ସିକ୍ରେଟ। ଆଚ୍ଛା ଆଚ୍ଛା, ବହୁତ ଉପକାର। ଡାଲି ବି ଅଛି। ଏଇଟା କଣ? ଏଇଟା ଡାଲମା ଏପଟର ଶାଗ ଏପଟର ମାନେ ମୁଁ କହିଦଉଛି ଯେ ଭାଇ ବଡି। ଘରକୁ ଯିବେ ବୁଝିଲ, ଆଉ